ଆମେ ଦେଖୁଛୁ କି ପ୍ରାୟ ଜାଗାରେ ହୋଟେଲ ମାନକେ ମାନେ ଖାନା ଖାଇବା ଲାଗି ବହୁତ ପ୍ରକାର ହୋଟେଲ ରହିଛି, ଭେଜ ହୋଟେଲ, ନନଭେଜ ହୋଟେଲ, ଏନ୍ତ ଅଲଗା ଅଲଗା ପ୍ରକାର ହୋଟେଲ ମାନେ ଥିସି। ଆଉ ସେନ୍ତା ଆମର କଲାହାଣ୍ଡିର ଭବାନୀପାଟଣାରେ ବି ବହୁତଟା ହୋଟେଲ ଅଛେ, ବହୁତ ପ୍ରକାର ଖାନା ଏଗୁଡ଼ା ମିଳିଛି। କିନ୍ତୁ ଆମ କଲାହାଣ୍ଡିରେ ପ୍ରଥମ ଥର ଲାଗି ଗୋଟେ ଭ୍ୟାନ୍ ଖୋଲୁଛି, ଯେନ୍ ଭ୍ୟାନ୍ରେ କି ମାନେ ତାର ନାଁ ହେଉଛି ଟେଷ୍ଟି ଫୁଡ଼ ବୋଲିକିନା ସେ ଭ୍ୟାନ୍ର ନାଁ ଦିଆଯାଇଛି। ଓ ସେ ଭ୍ୟାନ୍ରେ ମାନେ ବହୁତ ପ୍ରକାର ଖାନା ଦିଆହେଉଛି, ଲୋକମାନଙ୍କୁ ଗରମ ଗରମ ସେ ବନେଇକିନା ଲୋକମାନେ ସେନୁ ଯାଇକିନା ଖାନା ଖୋଜନ। ଓ ଏଇ ଭ୍ୟାନ୍ରେ କେମିତି କିନା ଖାନା ବନା ହେଉଛି, ଏନ ଯେନ୍ ଲୋକମାନେ ଅଛନ୍, କେତେ ଲୋକ ଅଛନ୍, ତାଙ୍କ କାଣା କାଣା ଖାନା ମିଳୁଛି, ଆସୁନ ଆମେ ସେ ଲୋକଙ୍କୁ ପଚାରିକିନା ବୁଝିବା। ଜୁହାର ମୁଇନି କିଏ ଆପଣ ମାନେ ଦେଖୁଛନ୍, ଆମର ଟିକେ କହିଲେ କହିଲେ ବହୁତ ଜାଗାରେ ଫରେନ୍ ବି ମୁଁ ଯାଇଛି, ଇଣ୍ଡିଆ ଭିତରେ ହାଇଦ୍ରାବାଦ, ବାଙ୍ଗଲୋର, ଚେନ୍ନାଇରେ ବି ମୁଁ କାମ କରିଛି। ଆଉ ଲକଡାଉନ ପରେ ମୋତେ ଆଇଡିଆ ଗୋଟେ ଆସିଲା, ଗୋଟେ ଫ୍ୟାନ୍ ଗଲେ ହବ ଆଉ। ତ ଏଇ ଯୋଉ ଫ୍ୟାନ୍ରେ ଆପଣ ବୁଝୁଛନ୍ତି କୋଉ କୋଉ ଆଇଟମ ଏଠି ମିଳେ? ଆପଣଙ୍କର ଚିକେନ ବିରିୟାନୀ ମିଳିବ, ବଟର ଚିକେନ ମିଳିବ, ଆଉ ଭେଜରେ ଗୋଟେ ଆଇଟମ ରହିବ, ଆପଣଙ୍କର ଲଚ୍ଛା ପରଟା ରହିବ, ରୁମା ଲୁଟି ରହିବ। ତ ସବୁଦିନ ସମାନ ଆଇଟମ ନା କୋଉ ଡେ ୱାଇଜ ଅଲଗା ଅଲଗା ଅଛି? ସବୁଦିନ ଆପଣଙ୍କୁ ଚିକେନ ବିରିୟାନୀ, ଆଉ ରୁମା ଲୁଟି, ଆଉ ଲଚ୍ଛା ପରଟା ସବୁଦିନ ମିଳିବ। ଆଉ ଚିକେନରେ କେଉଁଦିନ କଢ଼ାଇ ଚିକେନ ହବ, କେଉଁଦିନ ବଟର ଚିକେନ ହବ, କେଉଁଦିନ ଆଉ ଚିକେନ ଆଇଟମ ସବୁଦିନ ଅଲଗା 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 ରହିବ। ଆଚ୍ଛା, ଆଉ ଭେଜରେ ବି ସେମିତି ପନିର ଆଜି ଅଛି ତ କାଲି ମିକ୍ସ ଭେଜ ଷ୍ଟୋଲ କୁର୍ମା ରହିବ, ଚଣା ମସଲା ରହିବ। ମାନେ ଡେ ୱାଇଜ କିଛି ଅଛି କି ସେମିତି, ମାନେ ଏଇ ଦିନ ଏଇଟା ବନା ହବ, ଏଇଟା ଯୋଉ ଦିନ ବାର ଦେଖିକିରି ଆମେ ରଖୁଛୁ ଆଉ। ଆଚ୍ଛା, ତାକି ଆପଣ ଷ୍ଟାଫ କେତେ ଜଣ ଅଛନ୍ତି? ଆମେ ତିନି ଜଣ। ତିନି ଜଣ ତ ସାଙ୍ଗେ ସାଙ୍ଗେ ଏଠି ବନେଇକି ଦିଆ ହଉଛି? ବନେଇକି ଦିଆ ହଉଛି ସାଙ୍ଗେ ସାଙ୍ଗେ, ପୁରା ଗରମ ଗରମ ଆପଣ ଦିଆ ହଉଛି। ତ ବାକି ହେଇନି, ମାସେ ଆସିଲୁ, ଟିକେ ସେଟଅପ କରିକିରି 15-20 ଦିନ ହେଲା ଷ୍ଟାର୍ଟ କରୁଛୁ। ଆଚ୍ଛା, ତ 15-20 ଦିନ ଭିତରେ ଆପଣଙ୍କୁ ମାନେ ବିଜନେସ କେମିତି ଚାଲିଛି? ଭଲ ଅଛି, ଭଗବାନ ଆଡଭର୍ଟାଇଜ ଇଏ ଖାଇକିରି ଗଲେ ଟେଷ୍ଟ ଭଲ ହଉଛି, ସେଇଥିପାଇଁ ସେ ଆଗକୁ କହୁଛନ୍ତି, ତାଙ୍କ ସାଙ୍ଗ, ତାଙ୍କ ଫ୍ୟାମିଲି, ଫ୍ରେଣ୍ଡସ ସେ ଆସିକିରି ସେ କହୁଛନ୍ତି, ହଁ ମୋ ସାଙ୍ଗ ଖାଇଥିଲେ ଆଉ ସେ କହିଲେ ଭଲ ଟେଷ୍ଟ ଅଛି, ଏଇ ଜାଗାରେ ଗାଡି ରହୁଛି, ତୁମେ ଯାଇକିରି ଟ୍ରାଏ କର। ଆପଣଙ୍କ ଯୋଉ ଜିନିଷ ମାନେ ଅଛି, ଯୋଉ ଖାଇବା ଯୋଉ ଅଛି, ତାର ରେଟ କେମିତି ଅଛି? ଆପଣଙ୍କର ଚିକେନ ବିରିୟାନୀ 110 ଟଙ୍କା ଅଛି, ଆଉ ବଟର ଚିକେନ ରହିବ 60 ଟଙ୍କା ପ୍ଲେଟ, ଆଉ ଭେଜରେ ରହିବ ଆଜି ଭେଜ କୁର୍ମା ଅଛି, ଭେଜ କୁର୍ମାର ରହିବ 50 ଟଙ୍କା, ରୁମାଲ ରୁଟି 20 ଟଙ୍କା, ଆଉ ଲଚ୍ଛା ପରଟା 20 ଟଙ୍କା। ତ ଆପଣ ମାନେ ଦେଖୁଥିଲେ ଆମ ସାଙ୍ଗେ ଥିଲେ ଏନ ଯେନ୍ ଆଜ୍ଞା ଖାନା ବନଉଛନ୍ତି, ତ ସେ କେମିତି ଖାନା ବନୁଛି, କେନ୍ତା କିନା ବନାଉଛନ୍, କେନ୍ ରେଟ୍ରେ ଲୋକ ଦଉଛନ୍, ସେ ଉପରେ କହୁଥିଲେ। ତ ପ୍ରକୃତ ଏଇଟା ଗୋଟେ ବହୁତ ବଢିଆ ଜିନିଷ, ଲୋକମାନେ ଏଇ ଚିକେନ ହୋଟେଲ ମାନେ ଥିସି, ସେଟା ମାନେ ଗୋଟେ ଜାଗାରେ ଥିସି, ଲୋକମାନେ ସେମିତି ଆସିନା ଖାନା ଖାଇଛନ୍, କିନ୍ତୁ ଫ୍ରେଣ୍ଡଟା ସବୁ ଜାଗାରେ ବୁଲି ପାରୁଛନ୍, ଲୋକମାନେ ମାନେ ନିଜର ପାଖରେ ସେ ଖାନାଟା ପାଇପାରୁଛନ୍। ତ ନିହାତି ଏଇଟା ଗୋଟେ ବହୁତ ବଡ଼ ଆଉ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଲାଗି ଏତିକି ଥିଲା ଆଜି ଭିଡ଼ିଓ, ଆପଣ ମାନକେ କେନ୍ତା ଲାଗିଲା ଆମକେ କମେଣ୍ଟ କରି କିନା କହିବେ। ଏ ଭିଡ଼ିଓ ଯଦି ଆପଣ ଫେସବୁକରେ ଦେଖୁଛନ୍ ତ ଆମର ପେଜ ପହରାକେ ଲାଇକ୍ କରିବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ଦେଖୁଛନ୍ ତ ଆମ ଚ୍ୟାନେଲ ପହରାକେ ସବସ୍କ୍ରାଇବ ଆଉ ସେୟାର କରିବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖିବା ଲାଗି ଦେଖୁଛନ୍, ଗୁଗଲ ପାୱାର ପହରା ରହୁଛେ।